Hey guys, welcome to my channel. ତ ଆଜି ଆମେ ବନେଇବା ବୁଟ ଡାଲି ପକୋଡ଼ି। ସମସ୍ତେ ଖାଇଥିବେ, ଏଇଟା ତ ବହୁତ ଟେଷ୍ଟି। ସେଥିପାଇଁ ସେ ବୁଟ ଡାଲିକୁ ମୁଁ କିଛି ଟାଇମ୍ ପାଇଁ ବତୁରେଇକି ରଖିଥିଲି, 2-3 ଘଣ୍ଟା ପାଇଁ। ଦେନ୍ ତାକୁ କ'ଣ କରିବା, ଗ୍ରାଇଣ୍ଡରରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଏମିତି କିଛି ଏମିତି ଟିକେ ବହଳିଆ ଟାଇପ୍ର ରହିବ। ଦେନ୍ ମୁଁ ଆଉ କିଛି ବାକି ବୁଟ ଡାଲି ବି ତାକୁ ଗ୍ରାଇଣ୍ଡ କରିଦେଉଛି। ସବୁକିଛି ମିଶାଇ ବାହାର କରିସାରିଲା ପରେ ସେଥିରେ ଦେବା କିଛି ପିଆଜ। ପିଆଜ ଦେଇ ସାରିଲା ପରେ ସେଥିରେ ଆପଣ ଆପଣ ଇଚ୍ଛା ଅନୁସାରେ କିଛି ମସଲା ଆଡ଼୍ କରିପାରନ୍ତି। ମୁଁ କିଛି ମସଲା ଆଡ଼୍ କରିନି, ବାସ୍ ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ଏପଟେ ତେଲ ବି ପକାଇଦେଲି, ଏପଟେ କିଛି ଭୃସଙ୍ଗ ପତ୍ର ଦେଇଦେଲି ବାସ୍ନା ପାଇଁ। ଦେନ୍ କିଛି ଛେଚା ଅଦା, ବହୁତ ବାସ୍ନା ଦେଇଥାଏ ଏଇଟା। ଦେନ୍ ତାକୁ ଭଲସେ ମିକ୍ସ କରିଦେବା, ଗୋଳେଇକି ବହୁତ ଭଲସେ, ପୁରା ଯେମିତି ପୁରା ମିଶିଯିବ ସବୁକିଛି, ସବୁ ଜିନିଷ ଗୁଡ଼ାକ ନିଜ ନିଜ ସହିତ। ତ ଆପଣ ଏଥିରେ କିଛି ମସଲା ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ କିଛି ବି ଆଡ଼୍ କରିପାରିବେ, ବଟ୍ ମୁଁ କିଛି ଏଥିରେ ମସଲା ଆଡ଼୍ କରୁନି। ତ ଏବେ ଏମିତି ତେଲ ରେଡ଼ି ହେଇଗଲାଣି ଛାଣିବା ପାଇଁ। ତ ଏମିତି ଟିକେ ଟିକେ ବରା ସେପ୍ର ୟା କିଛି ବି ଆପଣ ସେପ୍ କରିକି, ମୋତେ କିଛି ଛୋଟ ଛୋଟ ଏମିତି ଖାଇବାକୁ ଭଲ ଲାଗେ, ତ କ୍ରିପ୍ସି ଟାଇପ୍ର। ସେଥିପାଇଁ ମୁଁ ମମିଙ୍କୁ କହିଲି ଛୋଟ ଛୋଟ କରି ବନାଇବା ପାଇଁ। ତ ସେ ଏମିତି ଛୋଟ ଛୋଟ କରି ବନେଇବା ପାଇଁ ପକାଇଦେଲେ ତେଲରେ। ଅଳ୍ପ ଟାଇମ୍ ନିଏ, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଏମିତି ତେଲରେ ପକାଇ ସାରିଲା ପରେ ଟିକେ ଟାଇମ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଓଲଟେଇ ଦେବା। ମୁଁ ଏମିତି 4-5 ଥର ପକାଇକି ଠିକ୍ସେ କରିଦେଇଛି। ମୁଁ ତ ଅଲରେଡ଼ି ପକଉ ପକଉ ଅଧା ଖାଇସାରିଥିଲି ଏପଟୁ ବାହାର କରିକି। ତ ଏଇଟା ମୋତେ ବହୁତ ଟେଷ୍ଟି ଲାଗିଥାଏ, ବହୁତ କ୍ରିପ୍ସି ଥାଏ ବି। ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ବହୁତ ମଜା ଲାଗେ। ତ ଏବେ ରେଡ଼ି ହେଇଗଲା ଆମର ପକୋଡ଼ି, ଗରମା ଗରମ ପକୋଡ଼ି। I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣ ବି ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ଜଣ କରିକି ଖାଇଥିବେ ମଧ୍ୟ। So thank you, bye.